ଡାନିଏଲ୍ ଗ୍ରୋଭର୍ କଳାକାର ଜଗତର ଏକ ଖୁବ୍ ପରିଚିତ ନାମ, ଯାହାଙ୍କ କଥା ହସେଇ ହସେଇ ବେଦମ କରିଦିଏ ଦର୍ଶକଙ୍କୁ। କପିଲ ଶର୍ମା ଶୋର ରିଙ୍କୁ ଭାବି, ଗୁଥି ଏବଂ ଡକ୍ଟର ଗୁଲାଟି ଚରିତ୍ର ତାଙ୍କୁ ଆଣିଦେଇଥିଲା ଅଜସ୍ର ଲୋକପ୍ରିୟତା। ସେ ରାତାରାତି ପାଲଟି ଯାଇଥିଲେ ଜନତାଙ୍କ ପ୍ରିୟ କମେଡି ତାରକା। ତେବେ ସୁନୀଲ ଗ୍ରୋଭରଙ୍କ ଅସୁସ୍ଥତା ଏବେ ତାଙ୍କ ପ୍ରଶଂସକଙ୍କୁ ଚିନ୍ତିତ କରିଛି। ସୁନୀଲଙ୍କର ହୋଇଛି ହାର୍ଟ ସର୍ଜରୀ। ଆପଣଙ୍କର ମନେଥିବ, କିଛିଦିନ ତଳେ ସୁନୀଲଙ୍କୁ ଗାଳିଗୁଲଜ କରି କମେଡି ଷ୍ଟାର କପିଲ ଶର୍ମା ଆସିଥିଲେ ଚର୍ଚ୍ଚାକୁ। ସେମାନଙ୍କ ଦୀର୍ଘ ଦିନର ୟାରି ଦୋସ୍ତିରେ ଲାଗିଥିଲା ବ୍ରେକ୍। ଏଭଳିକି ଶୋରେ ମଧ୍ୟ ସୁନୀଲଙ୍କୁ ଆଉ ଦେଖିବାକୁ ନ ମିଳିବା ଦର୍ଶକଙ୍କୁ କରିଥିଲା ଦୁଃଖିତ, କାରଣ ଶୋକୁ ଅଲବିଦା କହିଥିଲେ ସୁନୀଲ, ଯେଉଁଥିପାଇଁ ଟ୍ରୋଲ ହୋଇଥିଲେ କପିଲ ଶର୍ମା। 2017ରୁ ନିଜ ନିଜ ରାସ୍ତା ଅଲଗା କରିଦେଇଥିଲେ ଉଭୟ। ତେବେ ବର୍ତ୍ତମାନ ସୁନୀଲଙ୍କ ଅସୁସ୍ଥତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କପିଲ। ସମସ୍ତଙ୍କ ଭଳି ଏ ଖବର ତାଙ୍କୁ ବହୁତ ଦୁଃଖିତ କରିଛି ବୋଲି ସେ କହିଛନ୍ତି। କପିଲ ଶର୍ମା କହିଛନ୍ତି, ଜଣେ ମ୍ୟୁଚୁଆଲ ଫ୍ରେଣ୍ଡଙ୍କ ଠାରୁ ମୁଁ ସୁନୀଲଙ୍କ ଭଲମନ୍ଦ ଟିକିନିକି ଭାବରେ ପଚାରି ବୁଝୁଛି। ସୁନୀଲ ଖୁବ୍ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ଏହି ପ୍ରାର୍ଥନା ଭଗବାନଙ୍କ ପାଖରେ ଜାରି ରହିଛି। କିଛିଦିନ ପୂର୍ବେ ମୁମ୍ବାଇର ଏସିଆନ୍ ହାର୍ଟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୁନୀଲ ସର୍ଜରୀ କରି ଫେରିବା ପରେ ତାଙ୍କୁ ଦ୍ୱିତୀୟ ଥର ବାଇପାସ୍ ସର୍ଜରୀର ଆବଶ୍ୟକତା ପଡ଼ିଲା। ଗତ ଗୁରୁବାର ଦିନ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇଛନ୍ତି ସୁନୀଲ। ପ୍ରାର୍ଥନା କରିବା କମେଡି ଷ୍ଟାର ସୁନୀଲ ଗ୍ରୋଭର ପୁଣି ଥରେ ଦର୍ଶକଙ୍କ ଓଠରେ ହସ ଭରି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।